ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଓଏଲ୍ଏମ୍ର ପୁଣି ଏକ ପଦବୀ ବାହାରିଛି, ଯେଉଁଟାକି 6ଟା ପଦବୀ, ଆଉ ଅଲ୍ ଓଡ଼ିଶାର ପିଲା ଏଥିରେ ପକାଇ ପାରିବେ, କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତେଣୁ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓଟି ଆରମ୍ଭ କରିଦେବା। ଓଏଲ୍ଏମ୍ ରିକ୍ୱାୟାରମେଣ୍ଟ ଗଞ୍ଜାମ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଏବେ ଓଏଲ୍ଏମ୍ର ପୋଷ୍ଟ ବାହାରିଛି, ଯେଉଁଟାକି ରହିଛି ଲିଭିଂ ହ୍ୟୁମାନ୍ ମିଶନ। ଏବଂ କିଏ କେଉଁମାନେ ପକାଇ ପାରିବେ ଏଥିରେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପକାଇ ପାରିବେ। ଆପ୍ଲାଏ ମୋଡ଼ ରହିବ ଅଫ୍ଲାଇନ୍ରେ, ଆମ ରେଜିଷ୍ଟର୍ ପୋଷ୍ଟ କିମ୍ବା ସ୍ପିଡ଼୍ ପୋଷ୍ଟରେ। ଆପ୍ଲିକେସନ୍ ଫି ଏଠାରେ ଲାଗିବ ନାହିଁ। ତା'ପରେ ଟୋଟାଲ୍ ପଦବୀ ସଂଖ୍ୟା 6ଟି ରହିଛି, ଯେଉଁଟାକି 3-3ଟି ରହିଛି, ଗୋଟିଏ ତୁଲସୀ ଗ୍ରାମ ପଞ୍ଚାୟତ ପାଇଁ ରହୁଛି, ଆଉ ଗୋଟିଏ ହେଲା ବଡ଼ଗଡ଼ା ଗ୍ରାମ ପଞ୍ଚାୟତ ଜିପି ପାଇଁ ରହୁଛି, 2ଟି ପଞ୍ଚାୟତ ପାଇଁ 3-3ଟି ପୋଷ୍ଟ ରହୁଛି। ତା'ର ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ଭିତରେ ସେମାନେ ନେବେ। ଏବଂ ସାଲାରୀ ରହୁଛି, ଯେଉଁ 2-2ଟି ପୋଷ୍ଟ ରହୁଛି, ଗୋଟେ ହେଲା ପ୍ରୋଗ୍ରାମ୍ ମ୍ୟାନେଜର୍, ଏକାଉଣ୍ଟାଣ୍ଟ, ଏମ୍ଏସ୍ ଆସିଷ୍ଟାଣ୍ଟ। ପିଏମ୍ ଯେଉଁଟା ପ୍ରୋଗ୍ରାମ୍ ମ୍ୟାନେଜର୍, ତାଙ୍କର ସାଲାରୀ ରହୁଛି 20,000, ଏକାଉଣ୍ଟାଣ୍ଟର 12,000, ଆଉ ଏମ୍ଆଇଏସ୍ ଆସିଷ୍ଟାଣ୍ଟର 10,000। ତା'ପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ପ୍ରଥମେ ତ ପ୍ରୋଗ୍ରାମ୍ ମ୍ୟାନେଜର୍ ପାଇଁ ପିଜି ବା ପୋଷ୍ଟ ଗ୍ରାଜୁଏଟ୍ ଏନ୍ ଏ ଡିସିପ୍ଲିନ୍, ଯେକୌଣସି ମାଷ୍ଟର୍ ଡିଗ୍ରୀ କିମ୍ବା ଆପଣଙ୍କର ଏମ୍ ଏ ଆର୍ ଟି ରୁରାଲ୍ ଡେଭଲପମେଣ୍ଟ ହେଉ, କିମ୍ବା ଏମ୍ ଏସ୍ ଡବ୍ଲୁ ସୋସିଆଲ୍ ୱାର୍କ ହେଉ, ପିଜି କରିଥିବା ଦରକାର। ତା ସହିତ 5 ବର୍ଷର ଏକ୍ସପିରିଏନ୍ସ, ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ତା'ପରେ ଏକାଉଣ୍ଟାଣ୍ଟର ଗ୍ରାଜୁଏସନ୍ +3 ଇନ୍ ଏନ୍ ଏ ଡିସିପ୍ଲିନ୍, ଆର୍ଟ୍ସ, କମର୍ସ, ସାଇନ୍ସ କିମ୍ବା ଇକ୍ୱିଭାଲେଣ୍ଟ ଆମର ବିଟେକ୍ ହେଉ, ସେଥିପାଇଁ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତା'ପରେ ଏମ୍ ଏସ୍ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ ଇନ୍ ଏନ୍ ଏ ଡିସିପ୍ଲିନ୍ ୱିଥ୍ PGDCA DCMର କମ୍ପ୍ୟୁଟର ସାର୍ଟିଫିକେଟ୍ ସହିତ 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ତେଣୁ 3ଟି ପୋଷ୍ଟ ପାଇଁ ବାହାରିଛି, ଆମର 2-2ଟି ପୋଷ୍ଟ ବାହାରିଛି। ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହୁଛି, ପ୍ରଥମେ ଆପଣ ଯେତେବେଳେ ଆପ୍ଲାଏ କରିବେ ସେତେବେଳେ ଆପଣଙ୍କର ମାର୍କ ଗୁଡ଼ିକ ଧରାଯିବ, ଯେପରି 10th+2 ଆଉ ଗ୍ରାଜୁଏସନ୍, 3ଟି ମାର୍କ ମିଶାଇବେ। ତା ସହିତ ୱାର୍କ ଏକ୍ସପିରିଏନ୍ସ ମିଶାଇକି ଆପଣ ସେମାନେ ମାର୍କ ବେସିସ୍ରେ ସର୍ଟଲିଷ୍ଟେଡ଼୍ କରିବେ। ତା'ପରେ ଆପଣଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁରେ ମାଧ୍ୟମରେ ସିଲେକ୍ସନ୍ କରିବେ, କିପରି ଆପଣ ଆପ୍ଲାଏ ଅଫ୍ଲାଇନ୍ରେ କିପରି ଆପଣ ଆପ୍ଲାଏ କରିପାରିବେ। ପ୍ରଥମତଃ ଆପଣଙ୍କର ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ସେ ଲିଙ୍କ୍ଟା ଦେଇଦେବି, ସେଠି ଲିଙ୍କ୍ ଡାଉନଲୋଡ଼୍ କରିକି ଗୋଟେ ପ୍ରିଣ୍ଟ କରିବେ, ସେଠି ଆପଣଙ୍କ ନାଁ ଆଡ୍ରେସ୍ ସବୁ ରହିବ। ତା ସହିତ ଏଜ୍ ପ୍ରୁଫ୍ ଆପଣଙ୍କର ରହିବ, ଆଉ ଆପଣ ସେଇ ଡକ୍ୟୁମେଣ୍ଟଟାକୁ ପଠାଇଦେବେ ଏଇ ଆଡ୍ରେସ୍ରେ, 2ଟି ଆଡ୍ରେସ୍ରେ, ଆମର ତୁଲସୀ ଜିପି ପାଇଁ ଆଉ ବଡ଼ଗଡ଼ା ଜିପି ପାଇଁ। ତା ସହିତ ଆପଣ ଡକ୍ୟୁମେଣ୍ଟ ଆଟାଚ୍ କରିଥିବେ, ଆପଣ ଯେତିକି ସାର୍ଟିଫିକେଟ୍, ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ ଏସ୍ସି ଏସ୍ଟି SC BC କିମ୍ବା PWDର ଅଛନ୍ତି, ଏ ରେସିଡ଼େଣ୍ଟ ସାର୍ଟିଫିକେଟ୍, 2 ସେଲ୍ଫ ଆଡ୍ରେସ୍ ଏନ୍ଭଲ୍ଭ, 5 ଟଙ୍କିଆ ସେଲ୍ଫ ଆଡ୍ରେସ୍ ଏନ୍ଭଲ୍ଭ ବି ଆଟାଚ୍ କରିବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର ଆଇଡ଼ି କାର୍ଡ଼, ଆଉ ସେଇଟା ପଠାଇଦେବାର ଲାଷ୍ଟ ଡେଟ୍ ହେଉଛି ତୁଳସୀ ଗ୍ରାମ ପଞ୍ଚାୟତ ପାଇଁ 8/10/2020, ଆଉ ବଡ଼ଗଡ଼ା ଗ୍ରାମ ପଞ୍ଚାୟତ ପାଇଁ 5/10/2020। ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣଙ୍କର ଓଏଲ୍ଏମ୍ ପାଇଁ ପୁଣି 6ଟି ପୋଷ୍ଟ ବାହାରିଛି, ଯେଉଁଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଅନ୍ୟ ଏକ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।